नमस्कार दर्शक बंधु मो तिलक मोर यूएस तिलक चैनल तरफ आपण मान स्वागत। आपण मैंने समस्ते भलरे था भगवान को दयार आपणकर वैवाहिक जीवन भलरे कटु। मु आपण गोटे नया वीडियो नहीं आसी आपण मान निश्चित भल लगे। फास्ट रु शेष पर्यंत बिना स्किप रे देखंतु निश्चित भाव आपण भविष्य में कम आस। दर्शक बंधु आम समस्त बापा माँ अच्छी आम समस्ते गोटे बापा माँ संतान। बापा माँ आम केते मूल्यवान केते गुरुत्वपूर्ण मुझे वीडियो माध्यम आपण को कहबी। निश्चित भाव में आपण मानक भल लगे बोली मोर आशा और विश्वास। दर्शक बंधु बापा माँ केबे भी छुआ को विपद आड़ को टेली न था किंबा छुआ मान को उपास रहा केबे भी दियंती नहीं। आगे मागिकी भी निजे न खाई छुआर पेट पूरे था निजे चिरा पटा कपड़ा पिंधिकी छुआ को भल पैंट सार्ट किनिकी दे था। आम छुआ मानक किछि न बोली भाभी एनी टाइम एनी सेकंड एनी मोमेंट बापा माँ आम भगवान को पार प्रार्थना करती कि मो पु सदा सदा भलरे था भल ज्ञानी हो भल मनुष्यटी हो संसार ना रखू बापा माँ ना रखू ये सदा सर्वदा ठाकुर बार प्रार्थना करते। दर्शक बंधु यही वीडियो देखुवा समस्त भाई भौणी मान को हाथ जोड़ी विनम्र सह अनुरोध करुछि बापा माँ को कथा पदे बापा माँ कथा पदे मानतु। सुविधा जमती बापा माँ आमको छोट बेले टिके भी असुविधा देखु नथिले जमती कि आम आदिवासी अंचल छुआ को टिके ज्वर कि मुंड बता गुणिया पाखे नहीं जाते सहर में छुआ मान टिके ज्वर कि मुंड बता सीधे डाक्तरखाना सागे सागे नहीं सेमती आम भी आमको छोट बेले जमी केयर रखी आम भी सेमती बापा माँ केयर रखा विपद आपद बेले बापा माँ को साहय सहयोग कर भी निराश करतुनि। बापा माँ को आखिरे लोट पड़े निश्चित से लुह बापा माँ दुख आम अभिशाप परिणत होता है। दर्शक बंधु समय मिले तीर्थ स्थान नहीं कि जातु कि मंदिर को लेकिन जातु बापा माँ को बुले बाले कि आणतु असुविधा बेले सब बेले बापा माँ साथी रुहतु। निश्चित बापा माँ को खुशी लगे भी बापा माँ को खुशी सर्वदा पाटे थिले कि मुहरे थिले पुओ पाई आशीर्वाद होता है। वृद्धावस्था बापा माँ कर सेवा सहयोग निहाती जरूरी। किछि खाइबा को इच्छा कले आनिकी दिंतु जमती छोट बेले बापा माँ आमको देती सेमती आमे आगे
ଛୋଟ ଥିଲୁ, ବର୍ତ୍ତମାନ ଏବେ ଆମେ ବଡ଼ ହେଲା ପରେ ବାପା ମା ଆମର ଛୁଆ। ଥରେଟିଏ ଭାବିକି ଦେଖନ୍ତୁ ଥରେଟିଏ ଭାବିକି ଦେଖନ୍ତୁ ଦର୍ଶକ ବନ୍ଧୁ। ବାପା ମାଙ୍କ ପାଟିରୁ ସଦାସର୍ବଦା ଆଶୀର୍ବାଦ ଛଡ଼ା ଅଭିଶାପ ପାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, କିଛି କାର୍ଯ୍ୟରେ କଲାବେଳେ ବାପା ମାଙ୍କ ପାଦ ଛୁଇଁ ଯାଆନ୍ତୁ। ସକାଳେ ଉଠି ବାପା ମାଙ୍କ ପାଦ ଛୁଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଯେଉଁ କାର୍ଯ୍ୟରେ ଯାଉଥିବେ ସେ କାର୍ଯ୍ୟ ନିଶ୍ଚିତ ଭାବରେ ପୂରଣ ହେବ। ବାପା ମା ହିଁ ଆମର ପ୍ରଥମ ଦେବାଦେବୀ। ବାପା ମାଙ୍କ ସହିତ ଆପଣଙ୍କର ଗୁରୁଜନମାନଙ୍କୁ ଓ ଆପଣଙ୍କ ଠାରୁ ବୟସରେ ବଡ଼ ହୋଇଥିବା ଲୋକଙ୍କୁ ସମ୍ମାନ ଦିଅନ୍ତୁ। ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଆପଣଙ୍କ ଉପରେ। ଭଗବାନଙ୍କର ବି ଆଶୀର୍ବାଦ ପ୍ରାପ୍ତି ହେବ। ସମସ୍ତଙ୍କୁ ବିତରିତ କରିବା ଲୋକମାନେ ମଧ୍ୟ କେଉଁଠି ଅସୁବିଧା ହେଲେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ କର୍ମ ସବୁଥିରେ ସଫଳତା ହାସଲ କରିପାରିବେ। ବାପା ମା ଜନ୍ମ ଦେଇଥାନ୍ତି, ଲାଳନ ପାଳନ କରିଥାନ୍ତି ଓ ଭଲ ଜ୍ଞାନ ପଦେ କହିଥାନ୍ତି, କିନ୍ତୁ କେବେ ବି ବାପା ମାଙ୍କ ହାତରେ ଯାହାର କର୍ମ ହିସାବରେ ଫଳ ଦେବା ବାପା ମାଙ୍କର ପାଖରେ ନାହିଁ। ଆମେ ନିଜ ନିଜର କର୍ମ ନିଜେ ହିଁ ଗଢ଼ିବାକୁ ପଡ଼ିଥାଏ। ଆମେ ଯେଉଁ ଭଲ କର୍ମ କଲେ ଭଲ ଫଳ ଅବଶ୍ୟ ମିଳିଥାଏ। ସେଇ କର୍ମ ଭଗବାନଙ୍କ ଉପରେ ଅଛି। ଆମେ କର୍ମ ଯେମିତି କରିଥାଉ ଭଗବାନ ଆମକୁ ସେମିତି ଫଳ ଦେଇଥାନ୍ତି। ବାପା ମା ଆମକୁ ଛୋଟବେଳେ କଳେଇ କାଟି ମଣିଷ କରିଥାନ୍ତି। ବାପା ମା ଆର ପାରିକି ଚାଲିଗଲେ ମଧ୍ୟ ଆମ ପାଇଁ ସ୍ମୃତି ରଖିକି ଯାଇଛନ୍ତି। ଏମିତି ଜାଣନ୍ତୁ, ଆମ ଆଧାର କାର୍ଡ଼, ଆଇଡେଣ୍ଟି କାର୍ଡ଼, ସାର୍ଟିଫିକେଟ୍ ସବୁ କିଛି ପ୍ରମାଣପତ୍ରରେ ବାପା ମାଙ୍କ ନାଁ ଥାଏ। କାହିଁକିନା ଯେଉଁ କାର୍ଯ୍ୟରେ ଗଲେ ମଧ୍ୟ ଆମ ନାଁ ସହିତ ବାପା ମାଙ୍କ ନାଁ ଡାକିଥାନ୍ତି। ସେଇଟା ଆମ ପାଇଁ ମୂଲ୍ୟବାନ। ବାପା ମାଙ୍କ ଏତିକି ଆଶୀର୍ବାଦ ସହ ତାଙ୍କ ନାଁ ଆମ ପାଖରେ ଛାଡ଼ିକି ଯାଇଛନ୍ତି। ସେଇଥିପାଇଁ ବାପା ମାଙ୍କୁ ସଦାସର୍ବଦା ବାପା ମାଙ୍କର କିଛି ପଦେ କଥା ଶୁଣନ୍ତୁ, ବାପା ମାଙ୍କ ପାଖରେ ବସନ୍ତୁ। କିଛି ଲୋକ ଅଛନ୍ତି ବାପା ମାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଟଙ୍କା ପଇସା ଧନ ସମ୍ପତ୍ତି ପାଇଁ ଯୁକ୍ତି ତର୍କ କରନ୍ତି। ଏଇଟା ଠିକ ନୁହଁ ଦର୍ଶକ ବନ୍ଧୁ। ବାପା ମା ଆମକୁ ଛୋଟବେଳେ ପ୍ରତିପାଳନ କରିବା ପାଇଁ, ପାଠ ପଢ଼ାଇବା ପାଇଁ ଯେତିକି କଷ୍ଟ ରୋଜଗାର କରିଥିବେ ସେଥିରେ ଆମର ସମାନ ହେଇଥାଏ। ଆମେ ନିଜେ ରୋଜଗାର କରି ନିଜେ ପେଟ ବଞ୍ଚିବା ପାଇଁ ନିଜେ କଷ୍ଟ କରିବାକୁ ପଡ଼ିଥାଏ। ଆଉ ଘୃଣା କରି ସେବା ବାଟ କରନ୍ତି ନାହିଁ। କିଛି ଲୋକ ଅଛନ୍ତି ବାପା ମାଙ୍କ ଟଙ୍କା ପଇସା ଦେଇନାହିଁ ଭାବି ଘୃଣା ଭେଦଭାବ କରନ୍ତି, ବିପଦ ଆପଦ ବେଳେ ସାହାଯ୍ୟ କରନ୍ତିନି, ଗାଳି ଗୁଲଜ କରନ୍ତି। ସେଇ ରାସ୍ତା ଜମାରୁ ଠିକ ନୁହଁ। ଆମକୁ ବାପା ମା କିଛି ନଦେଲେ ମଧ୍ୟ ଭଲ ହାତ ଗୋଡ଼ କାନ ପାଟି ନାକ ଦେଇଛନ୍ତି। ଆମେ କାମ କରି ଚଳିବା ପାଇଁ ଆମେ ପ୍ରକୃତରେ ଯୋଗ୍ୟ। ଆଉ ଆମକୁ ମୋର
10 ମାସ ଗର୍ଭରେ ଧରି ଜନ୍ମ ଦେଇଛନ୍ତି, ଆପଣଙ୍କୁ କ'ଣ ବା ଆହୁରି ଦେବେ? କଥାରେ ଅଛି ଦର୍ଶକ ବନ୍ଧୁ, ଆପେ ବଞ୍ଚିଲେ ବାପର। ଆମେ କେବେ ବି ଅନ୍ୟର ଭରସାରେ ଯିଏ ବଞ୍ଚିବାକୁ ଚେଷ୍ଟା କରେ କେବେ ବି ସଫଳତା ହେବ ନାହିଁ। ଦର୍ଶକ ବନ୍ଧୁ, ନିଜେ କର୍ମ କର, ନିଜେ କଷ୍ଟ କର, ନିଜ ପାଇଁ, ନିଜର ପରିବାର ପାଇଁ। ନିଶ୍ଚିତ ଭାବରେ ଆପଣଙ୍କ ପରିବାର ଭଲରେ ଥିବେ। ଆଉ ସେଇଥିପାଇଁ ଦର୍ଶକ ବନ୍ଧୁ, ବାପା ମାଆଙ୍କୁ କେବେ ବି ଟଙ୍କା ପଇସା ଧନ ସମ୍ପତ୍ତି ପାଇଁ ଝଗଡ଼ା କରି ବାପା ମାଆଙ୍କର ହୃଦୟକୁ କଷ୍ଟ ଦିଅନ୍ତୁ ନାହିଁ। ବାପା ମାଆଙ୍କ ଆଖିରେ ଲୁହ ଟୋପାଏ ତଳେ ପଡ଼ିବାକୁ ଦିଅନ୍ତୁ ନାହିଁ। ନିଶ୍ଚିତ ବାହା ହେଲା ପରେ ମଧ୍ୟ ଆପଣଙ୍କର ସ୍ତ୍ରୀକୁ ବାପା ନିଜ ଶାଶୁ ଶ୍ୱଶୁରକୁ କଷ୍ଟ ନ ଦେଇ ସେବା ସହଯୋଗ କରିବା ପାଇଁ ଆପଣ ଟିକେ ବୁଝାନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ଆଗାମୀ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।